कुंभ राशि कुंभ राशि 28 अक्टोबर 2025 किभଳି ରହିବ ଚାଲନ୍ତୁ ଜାଣିବା। ଆଜି ମନରେ ନୂତନ ଚିନ୍ତା ଏବଂ ଆଜି ଆପଣ ଫୁର୍ତ୍ତି ଅନୁଭବ କରିବେ। କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇ ସଫଳତା ମିଳିବ। ପରିବାରରେ ସମ୍ମାନ ଓ ଆଦର ବୃଦ୍ଧି ପାଇବ। ଅପେକ୍ଷିତ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, ମନରେ ଶାନ୍ତି ରହିବ। ମିତ୍ରଙ୍କ ସହ ଆଜି ମଜାଦାର ମୁହୂର୍ତ୍ତ କାଟିବେ। ଜୀବନ ସଙ୍ଗୀଙ୍କ ସହିତ ମିଠା କଥାବାର୍ତ୍ତା ହେବେ। ନୂତନ କାର୍ଯ୍ୟ ପ୍ରତି ଆଜି ଉତ୍ସାହ ଦେଖାଦେବ। ବ୍ୟବସାୟରେ ଲାଭ ଓ ନୂତନ ସହଯୋଗ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଯାହାକି ଆମ ଉତ୍ସାହ ଏବଂ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଆଗକୁ ବଢ଼ିବା। ବ୍ୟବସାୟରେ ଲାଭ ଏବଂ ନୂତନ ସୁଯୋଗ ଆସିବ। ଆପଣଙ୍କ ଉପଦେଶ ଅନ୍ୟମାନଙ୍କୁ ପ୍ରେରିତ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଉପକାରୀ ହେବ। ନୂତନ ସମ୍ପର୍କରେ ବିଶ୍ୱାସ ଏବଂ ସତ୍ୟତା ରଖନ୍ତୁ। ଆଜି ଯାତ୍ରା କିମ୍ବା ଯୋଜନା ଆପଣଙ୍କ ପାଇଁ ଭଲ ହେବ। ଜୀବନରେ ନୂତନ ଆଶା ଏବଂ ଉତ୍ସାହ ଉଠିବ। ଭବିଷ୍ୟତ ସମ୍ପର୍କରେ ଆଶାଜନକ ସୂଚନା ମିଳିପାରେ। ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ ଆପଣଙ୍କର ଶକ୍ତି ହେବ। ଶତ୍ରୁ କିମ୍ବା ବିରୋଧୀଙ୍କୁ ଆଜି ଆପଣ ଜିତିପାରିବେ। ଭଲ କାର୍ଯ୍ୟ ପାଇଁ ସମାଜରେ ଆପଣଙ୍କର ପ୍ରଶଂସା ବଢ଼ିବ। ଧାର୍ମିକ ପ୍ରତି ବୃଦ୍ଧି ହେବ। ମନରେ ଶାନ୍ତି ଆସିବ। ଆଜି ନିଜର ଶକ୍ତି ସମୟ ଠିକ୍ ଭାବେ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସକାଳ 9:15ରୁ 10:45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହାଲକା ସବୁଜ। ପ୍ରଥମ ଥର କରି ଆମ ଚ୍ୟାନେଲ ଯଦି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।